ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଗତ ଭିଡ଼ିଓରେ ଆମେ ସମ୍ଭାବ୍ୟତାର ତତ୍ଵଗତ ଦୃଷ୍ଟିକୋଣ ବିଷୟରେ ଶିଖିଥିଲେ ଆଜି ଆମେ ଏହି ଭିଡ଼ିଓରେ ମୁଦ୍ରାକୁ ନେଇ ସମ୍ଭାବ୍ୟତାର ଅଧ୍ୟୟନ କରିବା ତେବେ ଆସନ୍ତୁ ତାହାକୁ ଏକ ଉଦାହରଣ ଦ୍ୱାରା ବୁଝିବା ନମନ ଏବଂ ସଚିନ ଦୁଇ ଜଣ ଭିଡ଼ିଓ ଗେମ୍ ଖେଳିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ସାମ୍ନାରେ ଥିବା ସମସ୍ୟାଟି ହେଲା କିଏ ପ୍ରଥମେ ଖେଳ ଆରମ୍ଭ କରିବ ଏହାକୁ ସେମାନେ ମୁଦ୍ରାକୁ ଟସ୍ କରି ନିର୍ଣ୍ଣୟ କରିବା ପାଇଁ ଚିନ୍ତା କରୁଛନ୍ତି ଯେଉଁଠାରେ ହେଡ଼୍ ଆସିଲେ ନମନ ଖେଳ ଆରମ୍ଭ କରିବ ଏବଂ ଟେଲ୍ ଆସିଲେ ସଚିନ ଖେଳ ଆରମ୍ଭ କରିବ କିନ୍ତୁ ସଚିନ ଜାଣିବାକୁ ଚାହୁଁଛି ଯେ ଏହା କରିବା କ'ଣ ଏକ ନିରପେକ୍ଷ ନିର୍ଣ୍ଣୟ ହେବ ତେବେ ଆସ ସର୍ବପ୍ରଥମେ ମୁଦ୍ରାକୁ ଟସ୍ କରି ମିଳୁଥିବା ଫଳାଫଳକୁ ଦେଖିବା ଯେମିତିକି ଆପଣ ଦେଖିପାରିବେ ଯେ ମୁଦ୍ରାକୁ ଟସ୍ କଲେ ଦୁଇଟି ହିଁ ସମ୍ଭାବ୍ୟ ଫଳାଫଳ ମିଳିବ ଯାହାକି ହେଡ଼୍ ହେବ ଅଥବା ଟେଲ୍ ହେବ କିନ୍ତୁ ଏବେ ପ୍ରଶ୍ନ ଉଠେ ଯେ ଟେଲ୍ ପାଇବାର ସମ୍ଭାବ୍ୟତା କେତେ ଆସନ୍ତୁ ଦେଖିବା ଯେହେତୁ ଆମେ ଜାଣିଛୁ ଯେ ଗୋଟିଏ ମୁଦ୍ରାକୁ ଟସ୍ କରିବା ଦ୍ୱାରା ଦୁଇଟି ସମ୍ଭାବ୍ୟ ଫଳାଫଳ ମିଳେ ଯେଉଁଥିରେ ଟେଲ୍ ଆସିବାର ସମ୍ଭାବନା କେବଳ ଏକ ଯେହେତୁ ଘଟଣା ବା ଇଭେଣ୍ଟ ଯାହାକୁ ଇ ଦ୍ୱାରା ଦର୍ଶାଯାଇଥାଏ ତେଣୁ ସମ୍ଭାବ୍ୟତା ଘଟଣାର ଅନୁକୂଳ ଫଳାଫଳଗୁଡ଼ିକର ସଂଖ୍ୟା ବିଭକ୍ତ ସମସ୍ତ ସମ୍ଭାବ୍ୟ ଫଳାଫଳଗୁଡ଼ିକର ସଂଖ୍ୟା ସହ ସମାନ ଏଣୁ ଆମେ କହିପାରିବା ଟେଲ୍ ଆସିବାର ସମ୍ଭାବ୍ୟତା ଏକ ବିଭକ୍ତ ଦୁଇ ହେବ ତେବେ ଆପଣ କ'ଣ ହେଡ଼୍ ପାଇବାର ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବେ ହଁ ଉପରୋକ୍ତ କଥୋପକଥନ ଅନୁସାରେ ହେଡ଼୍ ଆସିବାର ସମ୍ଭାବ୍ୟତା ମଧ୍ୟ ଏକ ବିଭକ୍ତ ଦୁଇ ହେବ ଯେହେତୁ ସମୁଦାୟ ଫଳାଫଳ ଗୁଡ଼ିକର ସଂଖ୍ୟା ଦୁଇ ତଥା ହେଡ଼୍ ଆସିବାର ସମ୍ଭାବନା କେବଳ ଏକ ସଚିନ ଏବଂ ନମନ ଚିନ୍ତା କରୁଥିବା ସମୟରେ ଠିକ୍ ସେହି ସମୟରେ ତାଙ୍କ ସାଙ୍ଗ ମୋନୁ ଆସିଲେ ଏବଂ ଭିଡ଼ିଓ ଗେମ୍ ଖେଳିବାକୁ ସମସ୍ତଙ୍କୁ କହିଲେ ଏଥିପାଇଁ ସେମାନଙ୍କର ସମସ୍ୟା ପୁଣି ଥରେ ଫେରିଆସିଲା ଯେ କିଏ ପ୍ରଥମେ ଖେଳ ଆରମ୍ଭ କରିବ ଆମେ ଦେଖିଲୁ ଗୋଟିଏ ମୁଦ୍ରାରୁ କେବଳ ଦୁଇଟି ଫଳାଫଳ ମିଳିପାରିବ ଏଣୁ ଏଥର ସେମାନେ ଦୁଇଟି ମୁଦ୍ରା ଟସ୍ କରି ନିର୍ଣ୍ଣୟ କରିବାର ଚିନ୍ତା କଲେ ମୋନୁ କହିଲେ যদি একজাকি গোটেই টেল আচিব খেল আৰ কয়ে যদি দুইটি টেল একাঙৰে আচিব তেতিয়া মই খেল আৰমন কহিলে দুইটি হেড আছিলে মু খেল আৰম্ভ কৰি তই ক' আপোনাৰ পাৰিব প্ৰথমে কি খেল আৰম্ভ কৰাৰ ଯେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ କିଛି ସମ୍ଭାବ୍ୟ ଫଳାଫଳ ମିଳିବ ଆସନ୍ତୁ ପ୍ରଥମେ ଏହିସବୁ ଫଳାଫଳକୁ ଲେଖିଦେବା ପ୍ରଥମ ମୁଦ୍ରାର ହେଡ଼ ଦ୍ୱିତୀୟ ମୁଦ୍ରାର ମଧ୍ୟ ହେଡ଼୍ ପ୍ରଥମ ମୁଦ୍ରାର ହେଡ଼ ଦ୍ୱିତୀୟ ମୁଦ୍ରାର ଟେଲ୍ ପ୍ରଥମ ମୁଦ୍ରାର ଟେଲ୍ ଦ୍ୱିତୀୟ ମୁଦ୍ରାର ହେଡ଼ ପ୍ରଥମ ମୁଦ୍ରାର ଟେଲ୍ ଦ୍ୱିତୀୟ ମୁଦ୍ରାର ମଧ୍ୟ ଟେଲ ଏଣୁ ଆମେ କହିପାରିବା ଯେ ଦୁଇଟି ମୁଦ୍ରାର ଟସ୍ କଲେ ସମୁଦାୟ ଚାରୋଟି ଫଳାଫଳ ପ୍ରାପ୍ତ ହେବ ଯେଉଁଠି ସମ୍ଭାବ୍ୟତାର ସୂତ୍ର ଉପଯୋଗ କରି ଆମେ କହିପାରିବା ଯେ ଏକା ସାଙ୍ଗରେ ଦୁଇଟି ହେଡ଼୍ ଆସିବାର ସମ୍ଭାବ୍ୟତା ଏକ ବିଭକ୍ତ ଚାରି ଏବଂ ଏକା ସାଙ୍ଗରେ ଦୁଇଟି ଟେଲ୍ ଆସିବାର ସମ୍ଭାବ୍ୟତା ମଧ୍ୟ ଏକ ବିଭକ୍ତ ଚାରି যেতবেল কি এক্সাটলি গোটিয়ে টেল আসবা সম্ভাব্যতা দুই বিভক্ত চারি যা এই তিন জনক সবুঠার অধিক এণু প্রাপ্ত হওয়া ফলাফলগুড়ি আমি কে যে মনুকু প্রথমে খেলি খেলাপার কিন্তু নমন এই কথায় খুশি নথিলে। এবং দুইটি মুদ্রা স্থানরে তিনোটি মুদ্রা নেই নির্ণয় করা কহিলে, যা আমি আগামী ভিডিওরে দেখা এই ভিডিঅ'ৰে আমি গোটেই মুদ্ৰা বা দুইটি মুদ্ৰাৰু প্ৰাপ্তাব্যতা উপেৰে চৰ্চা কলে আগামী ভিডিঅ'ৰে আমি তিনটি মুদ্ৰা কুই সম্ভাৱ্যতা বিষয়ে জাণিবা